ଏ ନାନୀ, ଏ ନାନୀ, ତୁ କାହିଁକି ମରିଯିବୁ? ଲୋ, କ'ଣ ପାଇଁ ମରିଯିବୁ? ତୋ ଭାଇ ବଞ୍ଚିଛି, ଆଉ ତୋ ଭାଇ ମରିଯାଇନି ଲୋ। ନାନୀ, ବ୍ରାହ୍ମଣ ଛୁଆ କଥାରେ ଅଛି, ବ୍ରାହ୍ମଣ ଛୁଆ କଦଳୀ ପୁଆ, ଯେଉଁଠି ପୋତିବୁ ସେଠି ଏଠିଆ ମନ୍ଦିର ପୂଜା କରିବି, ମୋ ନାନୀକୁ ପୋଷିବି। ନାନୀ, ଲୋ, କେହି ଜାଣିଶୁଣି ଫୋନ୍ କରିନି ଲୋ। ତୁମେ ଅବାଟକୁ ଚାଲି ଯାଇଥିବା ପାଦଟା, ଏତେ ସତରେ ବାଟକୁ ଫେରିପାରିଲି। ତୋର ଦରକାର ନାହିଁ ହିରୋଇନ୍ ହବା, ଦରକାର ନାହିଁ ତୋର ଟଙ୍କା ରୋଜଗାର କରିବା। ଚାଲ, ଗାଁକୁ ଯିବି, ମନ୍ଦିର ସେବା କରିବି, ଦିଅ ସେବା କରିବି, ମୁଁ ପୁଣି ପୋଷିବି। କେଉଁଠି ତୁ ମରିବା ଦରକାର ନାହିଁ, ତୁ ଭାଇ ବଞ୍ଚିଛି ପରା। କିଛି ନାଟକ କାମ କଲେଣି କିନ୍ତୁ ମନେ ପଡ଼ୁନି। ସଫଳତା ନାଟକ ମୋତେ ବହୁତ ସଫଳତା ମିଳିଛି, ହରେକୃଷ୍ଣ ହରରାମ ଆଉ ଦେବଦାସୀ, ତାପରେ କାହିଁକି କାନ୍ଦୁ ଶୁଣିବ କି, ରାଧା ହଜିଗଲା ଅଧା ବାଟରେ, ଏସବୁ ନାଟକ ମୋତେ ବହୁତ ସଫଳତା ଦେଇଛି। ବିଶେଷ ସଫଳତା ଦେଇଥିଲା ଦେବଦାସୀ ଇଷ୍ଟ ମେଲରେ, ସେ ନାଟକଟି ବହୁତ ଜୀବନ୍ତ ଧର୍ମୀ ନାଟକ, ମୋତେ ବହୁତ ଆତ୍ମସନ୍ତୋଷ ଥିଲା। ଯେହେତୁ ଆମେ ଜଗନ୍ନାଥ ଧର୍ମୀ ଲୋକ, ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ, ବହୁତ ଖୁସି ଲାଗିଥିଲା। କଥାରେ ଅଛି କ'ଣ, ନମ୍ରନ୍ତେ ଫଳିନ ବୃକ୍ଷା ନମ୍ରନ୍ତେ ଗୁଣିକ ଜନା, କିଛି ପ୍ରତିଭା ପ୍ରଭୁ ଦେଇଛନ୍ତି ତା ବୋଲି ଆମେ ଗର୍ବ କରିବାଟା ଠିକ୍ ନୁହେଁ। ସମସ୍ତଙ୍କ ପକ୍ଷେ ଗୋଟେ ଜିନିଷ ମୁଁ ଏତିକି କହିବି, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ, ସମ୍ମାନ ଦେଲେ ସମ୍ମାନ ମିଳେ। ତେଣୁ ଆମ ନୂଆ ପିଢ଼ି ସବୁ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ବ୍ୟବହାର କଲେ ସେମାନଙ୍କୁ ଭଲ ପାଇବେ ନାହିଁ, ମାନସ ଭାଇ ବହୁତ ବଢ଼େଇବେ। ତେଣୁ କଥାରେ ସବୁ ଅଛି, ମାନେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବ, ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତ, ଜିହ୍ୱାଗ୍ରେ ମରଣ ଧ୍ରୁବମ। ତେଣୁ କଥାରେ ଟିକିଏ କହିବା ପାଇଁ ଏତେ କୁଣ୍ଠିତ କାହିଁକି, ବଚନ ମଧୁର କୁହ, ଭଗବାନଙ୍କର ପ୍ରିୟ ପାତ୍ର ହେଇଯିବ, ଏଇ କଥାରେ ସବୁକିଛି ଅଛି। କହିବି ଯେ ରାଣୀ ପଣ୍ଡା ଯେଉଁ ଭାଇରାଲ ହେଉଛନ୍ତି, ମାନେ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ କର୍ମ ନେଇକି ସୋସିଆଲ ମିଡ଼ିଆରେ ଯେଉଁଭଳି ସମାଜସେବା କାମ କରୁଛନ୍ତି, ସେଥିପାଇଁ ସେ ଗୋଟେ ଦିଗନ୍ତ, ମାନେ ରୋଗୀ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଏଇଟା ମୁଖ୍ୟ ଦର୍ଶକଙ୍କ ନିଜର ହେଇପାରିଛନ୍ତି। ଆଜି ରାଣୀ ପଣ୍ଡା ନାଟକ ହାଉସଫୁଲ ପ୍ୟାକେଜ୍, ସେ ଆଉ ଆଉ ଥରେ ନାଟକ ଦେଖିବା ପାଇଁ ବି ଲୋକ ରେଡ଼ି ହେଇକି ଅଛନ୍ତି, କିଛି ସମୟ ଦେଇପାରିଲେନି ଆମକୁ। ତେଣୁ ଯେ କିଛି ନହେଲେ ବି ତାଙ୍କର କ'ଣ ଅସୁବିଧା ଥିଲା, କିନ୍ତୁ ଆହୁରି ଥରେ ସେ ନାଟକ ଏଠି ହେବା ପାଇଁ ସେ ବି ଚାହୁଁଥିଲେ ଦର୍ଶକମାନେ, କିନ୍ତୁ ସମୟ ଦେଇପାରିନାହାନ୍ତି। ଏତିକି ମୁଁ କହିବି, ରାଣୀ ପଣ୍ଡାଙ୍କ ଭାଇ ଚରିତ୍ର ମୁଁ କରିଛି, ଯେହେତୁ ମାନସ ପଣ୍ଡା ସେ ରାଣୀ ପଣ୍ଡା ଲୋକମାନେ କହିଲେ, ସେ ତମ ନିଶ୍ଚୟ ଅଛି ଭାଇ ଭଉଣୀର ସ୍ନେହଟା ଯୁଗ ଯୁଗ ହିଁ ପବିତ୍ର ସମ୍ପର୍କ, ଆଉ କେହି ଚାହିଁଲେ ବି କଳଙ୍କିତ କରିପାରିବନି। ତେଣୁ ସିଏ ଗୋଟେ ମା ପେଟର ପିଲା, ମୁଁ ଗୋଟେ ମା ପେଟର, କିନ୍ତୁ ସମ୍ପର୍କଟା ଏତେ ନିବିଡ଼ ଯେ ଭାଇନା ଜୁହାର ମୋତେ ମିଳେ, ଏତିକି ମୋତେ ଖୁସି ଲାଗେ ଯେ ବଡ଼ ଭାଇନା ବୋଲି ମୋତେ ଜୁହାର ଯାଉ। ଜଣେ ଚାହିଁଲେ କିଛି କରିପାରିବନି, ଟିମ୍ ୱାର୍କ, ସମସ୍ତେ ଆମେ ମିଶିକି କାମ କଲେ ଜିନିଷ ବହୁତ ଭଲ ହେବ। ଆଉ ଗୌରୀ ଟିମ୍ରେ ସମସ୍ତ କଳାକାର ଏତେ ଶୃଙ୍ଖଳିତ, କିନ୍ତୁ କୌଣସି ଟିମ୍ରେ ନଥିବେ, ଆମ ଭିତରେ କିଛି ବାଦନବାଦ ନାହିଁ, ମାଡ଼ଗୋଳ ନାହିଁ, ମିଟିଂ ହୁଏନି, ଆମେ ଯେମିତି ଭାଇଚାରା ଭଳିଆ ମିଶିକି ଚାଲିଛୁ। ତେଣୁ ଗୌରୀ ଗଣନାଟ୍ୟ ଗୋଟେ ମାନେ ବହୁତ ନାଁ ଥିଲା ନା, ଗୌରୀ ଗଣନାଟ୍ୟ ଯେତେବେଳେ ମୋତେ ଗୋଟେ ସୁଯୋଗ ମିଳିଛି, ତେଣୁ ମୁଁ ବହୁତ ଧନ୍ୟବାଦ ଲୁଲୁ ନନାଙ୍କ ପାଖରେ, ମୁଁ ବହୁତ ଋଣୀ ଯେହେତୁ ଲୁଲୁ ନନା ମୋତେ ସୁଯୋଗ ଦେଇଛନ୍ତି ଗୌରୀ ଗଣନାଟ୍ୟରେ କାମ କରିବା ପାଇଁ। ତାଙ୍କର ପରିଚାଳନା ବହୁତ ଭଲ, ବହୁତ ସୁନ୍ଦର ପରିଚାଳନା କରନ୍ତି, ଆଉ ବହୁତ ସ୍ନେହାଳୁ ଲୋକ ବି। ଜଗତରେ ଦୁଇ ଜଣ ନନା ଡାକନ୍ତି, ଦୈତାରି ପଣ୍ଡାକୁ ଆଉ ମୋତେ, ନନା ଡାକିଲେ ମୋତେ ବହୁତ ଖୁସି ଲାଗେ, ଯେହେତୁ ମନ୍ଦିର ପୂଜକ, ମୃତ୍ୟୁ ମୋର କୋଷେ କୋଟୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି, ଧବଳେଶ୍ୱରଙ୍କ ପୂଜକ, ତେଣୁ ଧବଳେଶ୍ୱରଙ୍କ ବଡ଼ ଓଷା, ଜାଗର, ମକର ସଂକ୍ରାନ୍ତି, ମୁଁ ଯେମିତି ହେଲେ ଯାତ୍ରାପାଟି ମାଲିକଙ୍କ ସହିତ ଚୁକ୍ତି କରେ, ମୋତେ ସେଇଟାକୁ ଛାଡ଼ନ୍ତିନି ଯାତ୍ରାପାଟି ମାଲିକମାନେ, ତାଙ୍କ ପାଖରେ ମୁଁ ଚିର ଋଣୀ। ମୁଁ ସେ ଜାଣନ୍ତି ଏ ଧବଳେଶ୍ୱର ପଣ୍ଡା ମୋତେ ଛୁଟି ଦିଅନ୍ତି ଏବଂ ମୁଁ ଯାଏ ଠାକୁରଙ୍କୁ ସେବା କରିବା ପାଇଁ ପାଣି ପଣ୍ଡା ନାଟକରେ। ଏ ନାନୀ, ଏ ନାନୀ, ତୁ କାହିଁକି ମରିଯିବୁ? ଲୋ, କ'ଣ ପାଇଁ ମରିଯିବୁ? ତୋ ଭାଇ ବଞ୍ଚିଛି, ଆଉ ତୋ ଭାଇ ମରିଯାଇନି ଲୋ। ନାନୀ, ବ୍ରାହ୍ମଣ ଛୁଆ କଥାରେ ଅଛି, ବ୍ରାହ୍ମଣ ଛୁଆ କଦଳୀ ପୁଆ, ଯେଉଁଠି ପୋତିବୁ ସେଠି ଏଠିଆ ମନ୍ଦିର ପୂଜା କରିବି, ମୋ ନାନୀକୁ ପୋଷିବି। ନାନୀ, ଲୋ, କେହି ଜାଣିଶୁଣି ଫୋନ୍ କରିନି ଲୋ। ତୁମେ ଅବାଟକୁ ଚାଲି ଯାଇଥିବା ପାଦଟା, ଏତେ ସତରେ ବାଟକୁ ଫେରିପାରିଲି। ତୋର ଦରକାର ନାହିଁ ହିରୋଇନ୍ ହବା, ଦରକାର ନାହିଁ ତୋର ଟଙ୍କା ରୋଜଗାର କରିବା। ଚାଲ, ଗାଁକୁ ଯିବି, ମନ୍ଦିର ସେବା କରିବି, ଦିଅ ସେବା କରିବି, ମୁଁ ପୁଣି ପୋଷିବି। କେଉଁଠି ତୁ ମରିବା ଦରକାର ନାହିଁ, ତୁ ଭାଇ ବଞ୍ଚିଛି ପରା। ଏଇ ମାଧ୍ୟମକୁ ବହୁତ ସ୍ୱାଗତ କରୁଛି, ଅଶେଷ ଅଶେଷ ଧନ୍ୟବାଦ।